ନମସ୍କାର ଆଜ୍ଞା ଶିରିଷ ଗଛ ଏବଂ ଚାଖୁଣ୍ଡା ଗଛର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ ଶିରିଷ ଗଛ ଏକ ଆଶ୍ଚର୍ଯ୍ୟଜନକ ଗଛ ଅଟେ ଏହା ସବୁ ରୋଗର ମୂଳ କାରଣ ବାତ ପିତ ଓ କଫ ବିକାର ତ୍ରିଦୋଷକୁ ଏକୁଟିଆ ନିୟନ୍ତ୍ରଣ କରେ ଏହା ସମସ୍ତ ପ୍ରକାର ଶାରୀରିକ ଯନ୍ତ୍ରଣାରୁ ମୁକ୍ତି ଦିଏ ସଂକ୍ରମଣରୁ ରକ୍ଷା କରେ ଗଠିଆ ରୋଗ ପାଇଁ ଗଣ୍ଠି ଯୋଡ଼ରେ ଯନ୍ତ୍ରଣା ପାଇଁ ରକ୍ତସ୍ରାବ ପାଇଁ ଏବଂ ଅନ୍ୟ ରୋଗ ବିଷୟରେ ଆଗେ ଭିଡ଼ିଓରେ ଦେଖନ୍ତୁ ଶିରିଷ ବୃକ୍ଷ ତିନି ପ୍ରଜାତିର ହୁଏ ଏହା ସବୁ ଔଷଧରେ ପ୍ରୟୋଗ କରାଯାଏ ଫୁଲ ଆଧାରରେ ଲାଲ ଶିରିଷ ଏହାକୁ ଚାଖୁଣ୍ଡା ଗଛ କୁହନ୍ତି ଶିରିଷ ଗଛର ଅଭାବରେ ଏ ଚାଖୁଣ୍ଡା ଗଛକୁ ବି ପ୍ରୟୋଗ କରାଯାଏ ଲାଲ ଶିରିଷ ଆଲବିଜିଆ ଜୁଲିବ୍ରିସିନ୍ ଡୁରେଜ ଏଥିରେ ଧଳା ଆଉ ଉପରଭାଗ ଲାଲ କଲରର ଫୁଲ ହୁଏ ଫଳ ଗୁଟି ଫଳଗୁଡ଼ିକ ଶିରିଷ ଫଳ ଠାରୁ କମ୍ ଚଉଡ଼ା ହୁଏ ମୋଟା ହୁଏ ଶ୍ୟାମଳ ଶିରିଷ ଏଥିରେ ହଳଦିଆ ଫୁଲ ହୁଏ ଆଲବିଜିଆ ଆମ୍ରା ବୋଇଭିନ୍ ଧଳା ଶିରିଷ ଏଥିରେ ଧଳା ରଙ୍ଗର ଫୁଲ ହୁଏ ଆଲବିଜିଆ ପ୍ରୋସେରା ଶିରିଷ ଗଛର ବୈଜ୍ଞାନିକ ନାମ ଆଲବିଜିଆ ଲିବେକ୍ ଲିନ୍ ଏଇ ଗଛରେ ଧଳା ଓ ହଳଦିଆ ରଙ୍ଗର ଫୁଲ ହୁଏ ଫଳ ଦଶରୁ ତିରିଶ ସେଣ୍ଟିମିଟର ଲମ୍ବା ଏବଂ ଚାରିରୁ ପାଞ୍ଚ ସେଣ୍ଟିମିଟର ଚଉଡ଼ା ହୁଏ ଇଂଲିଶରେ ଲିବେକ୍ ଟ୍ରି ଇଷ୍ଟ ଇଣ୍ଡିଆନ୍ ୱାଲନଟ୍ କୁହନ୍ତି ସଂସ୍କୃତରେ ଶିରିଷ ସୁକତାରୁ ସୁକପ୍ରିୟ କୁହନ୍ତି ହିନ୍ଦୀରେ ଶିରିଷ ମାଇଗ୍ରେନ୍ ପେନ୍ ପାଇଁ ଅଧା କପାଳି ବିନ୍ଧା ହେଉଥିଲେ ଏହା ରାମବାଣ ପରି କାମ କରେ ଶିରିଷ ଚେର ଏବଂ ଶିରିଷ ଫଳ ରସ ଏକ ଦୁଇ ବିନ୍ଧା ନାକରେ ପକାଇଲେ ମୁଣ୍ଡବିନ୍ଧା ଶୀଘ୍ର କମ୍ ହୋଇଯାଏ ଚକ୍ଷୁ ରୋଗ ପାଇଁ ଶିରିଷ ପତ୍ର ରସ କଳା ଲଗାଇଲା ପରି ଲଗାଇଲେ ଶୀଘ୍ର ଲାଭ ମିଳେ କାନ ରୋଗ ପାଇଁ ଶିରିଷ ପତ୍ର ଏବଂ ଆମ୍ବପତ୍ର ରସ ମିଶାଇ ଗରମ କରି କାନରେ ଏକ ଦୁଇ ବୁନ୍ଦା ପକାଇଲେ କାନ ଯନ୍ତ୍ରଣା ଦୂର ହୁଏ ଦାନ୍ତ ରୋଗ ପାଇଁ ଶିରିଷ ଚେର ପାଣିରେ ସିଝାଇ କୁଳି କରିଲେ ଦାନ୍ତ ରୋଗ ଦୂର ହୁଏ ଶିରିଷ ଅଠା ଏବଂ ଗୋଲମରିଚ ପାଉଡ଼ର କରି ଦାନ୍ତ ମଞ୍ଜନ କରିଲେ ଦାନ୍ତ ବିନ୍ଧା କମ୍ ହୁଏ କାଶ ପାଇଁ ଶିରିଷ ଗଛର କ'ଣ ପତ୍ର ଘିଅରେ ଭାଜି ଏକ ଗ୍ରାମ ମାତ୍ରାରେ ସେବନ କରନ୍ତୁ କାଶ ଦୂର ହୁଏ ଶ୍ୱାସ ରୋଗ ପାଇଁ ଶିରିଷ ଫୁଲ ରସ ପାଞ୍ଚ ଏମ୍ଏଲ୍ ପିପୁଳି ପାଞ୍ଚଶହ ଏମ୍ଜି ମିଶାଇ ସେବନ କରିଲେ କିଛି ଦିନରେ ଶ୍ଵାସ ରୋଗ କମ୍ ହୋଇଯାଏ ନାଳ ରକ୍ତ ଝାଡ଼ା ପାଇଁ ଶିରିଷ ମଞ୍ଜି ପାଉଡ଼ର ଗୋଟିଏ ଗ୍ରାମ ଦିନରେ ତିନିଥର ଖାଆନ୍ତୁ କୃମି ନିବାରଣ ପାଇଁ ଶିରିଷ ପତ୍ର ରସ ପାଞ୍ଚ ମେଲ୍ ମହୁରେ ମିଶାଇ ସେବନ କରିଲେ କୃମି ମରିଯାନ୍ତି ଜଳଦ୍ୱର ରୋଗ ପାଇଁ ଶିରିଷ ଛାଲ କାଢ଼ା ଦଶରୁ କୋଡ଼ିଏ ମେଲ କିଛି ଦିନ ସେବନ କରିଲେ ଜଳଦ୍ୱାର ରୋଗ ଠିକ୍ ହୁଏ ସିଫିଲିସ୍ ଡିଜିଜ୍ ଏହା ଏକ ସଂକ୍ରମଣ ଚର୍ମ ରୋଗ ଅଟେ ଚର୍ମ ଉପରେ ଲାଲ ରଙ୍ଗର ଚକିଚକି ପରି ଫଳିଯାଏ ଲମ୍ବା ଲମ୍ବା ବି ଫଳିଯାଏ ଶିରିଷ ପତ୍ର ଭସ୍ମରେ ଘିଅ ମିଶାଇ ଲଗାଇଲେ ଲାଭ ମିଳେ ମୂତ୍ରରୋଗ ପାଇଁ ଶିରିଷ ପତ୍ର ଦଶ ଗ୍ରାମ ପାଣିରେ ବାଟି ଛାଣି ନିଅନ୍ତୁ ଏଥିରେ ମିଶ୍ରି ମିଶାଇ ଦିନରେ ଦୁଇଥର ପିଇଲେ ମୂତ୍ରତ୍ୟାଗ ସମୟରେ ଯନ୍ତ୍ରଣା ଏବଂ ପୋଡ଼ିବା କମ୍ ହୁଏ ଅଣ୍ଡକୋଷରେ ଫୁଲିବା ଏବଂ ଦର୍ଜ ହୋଇଥିଲେ ଶିରିଷ ଛାଲ ବାଟି କରି ଅଣ୍ଡକୋଷରେ ଲେପ ଲଗାନ୍ତୁ विकार बिर्जारप मन्जी पाउडर दुई ग्राम मिश्री 4 ग्राम मिसाई, गरम दुधले सकाल संध्यारे सेवन तेल लगाईले समस्त प्रकार चर्मरोग दूर हे ब्रण बथ घा शीघ्र ठिक हे धिष अठा घाँडे लगाइले ଘା ଶୀଘ୍ର ଶୁଖିଯାଏ ଶିରିଷ ପତ୍ର ରସ ବାଟିକରି ବ୍ରଣ ବଥ ଘା ରେ ଲଗାଇଲେ ଶୀଘ୍ର ଲାଭ ମିଳେ ଫୁଲା କମ୍ କରିବା ପାଇଁ ଶିରିଷ ଫୁଲକୁ ବାଟିକରି ଫୁଲିବା ଜାଗାରେ ଲଗାନ୍ତି ଟ୍ୟୁମର ଗଣ୍ଠି ଯଦି ଶରୀରରେ ଅଛି କୌଣସି ପ୍ରକାର ଗଣ୍ଠି କିମ୍ବା ଟ୍ୟୁମର୍ ପାଇଁ ଶିରିଷ ମଞ୍ଜି ବାଟିକରି ଲେପ ଲଗାନ୍ତି শিষ মঞ্জি এবং করুজ মঞ্জি করি ঘা রে লগাইলে ঘাস শীঘ্র শুকি যায় সিরিস পত্র ভস্ম লগাইলে ঘাস শীঘ্র শুকি যায় শারীরিক কমজোরে দূর করার সিরিস ছাল পাউডর গুটির রু দুটি গ্রাম ঘিও তিনি গ্রাম মিশাই সকাল সন্ধ্যায় খাইলে শক্তি বড়ি যায় বেহোশ রোগপাঁ ଶିରିଷ ମଞ୍ଜି ଗୋଲମରିଚ ସମାନ ମାତ୍ରାରେ ନେଇ ଛେଳି ମୂତ୍ରରେ ମିଶାଇ ଆଖିରେ ଲଗାଇଲେ ବେହୋସି ଦୂର ହୁଏ ଉନ୍ମାଦ ରୋଗ ପାଇଁ ଶିରିଷ ମଞ୍ଜି ଏବଂ କରୁଞ୍ଜ ମଞ୍ଜି ବାଟିକରି ମୁଣ୍ଡରେ ଲଗାଇଲେ ଉନ୍ମାଦ ରୋଗ ଦୂର ହୁଏ ମିର୍ଗି ରୋଗ ବି ଦୂର ହୁଏ ଏବଂ ଚକ୍ଷୁ ରୋଗ ବି ଦୂର ହୁଏ ବିଷ ପ୍ରଭାବ କମ୍ କରିବା ପାଇଁ ଶିରିଷ ଛାଲ ଚେର ମଞ୍ଜି ଏବଂ ଫୁଲ ବାଟିକରି ଦୁଇରୁ ଚାରି ଗ୍ରାମ ମାତ୍ରାରେ ଗାଈ ମୁତରେ ମିଶାଇ ଦିନରେ ତିନିଥର ସେବନ କରିଲେ ସମସ୍ତ ପ୍ରକାର ବିଷ ପ୍ରଭାବ କମ୍ ହୁଏ ଧନ୍ୟବାଦ